ପୁରୀରେ ଥିବା ପଞ୍ଚୁପାଣ୍ଡବ ଗୁମ୍ଫା ରାଜଧାନୀର ସବୁଠୁ ପୁରୁଣା ଓ ଐତିହାସିକ ସ୍ଥଳୀ, କିନ୍ତୁ ତାହା ଏବେ ଭଗ୍ନ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ। ଲୋକକଥା ଅନୁସାରେ ତ୍ରେତୟା ଯୁଗରେ ପାଣ୍ଡବମାନେ ଏହି ଗୁମ୍ଫାରେ ବାସ କରିଥିବାରୁ ଏହାର ନାଁ ପଞ୍ଚୁପାଣ୍ଡବ ରହିଛି। କିନ୍ତୁ ଆଉ ଏଠି ଲୋକଙ୍କ ଭିଡ଼ ଜମୁନି କି ପର୍ଯ୍ୟଟକମାନେ ଆସୁନାହାନ୍ତି, କାରଣ ଏବେ ଏହା କେବଳ ଭଙ୍ଗା ଗୁମ୍ଫା ଆଉ ସୌନ୍ଦର୍ଯ୍ୟ ହରାଇଥିବା ପ୍ରାଚୀର। ରାଜଧାନୀର ଚଳଚଞ୍ଚଳ ସ୍ଥାନରେ ଏହା ଥିଲେ ବି ଏହା ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁନଥିବା ବୋଲି ଅଭିଯୋଗ କରିଛନ୍ତି ପଞ୍ଚୁପାଣ୍ଡବ କମିଟିର ସଦସ୍ୟ। ସେପଟେ ଗୁମ୍ଫାର ଉନ୍ନତିକରଣ କରାଗଲେ ପୂଜାରୀମାନେ ଜୀବିକା ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ଜିନିଷ ହେଉଛି ଟିକେ ଡେଭଲପମେଣ୍ଟ ଦରକାର, ଏ ଜାଗାକୁ ଯେତେ ଡେଭଲପମେଣ୍ଟ ପ୍ରାୟ ଜାଗା ଗୁଡ଼ାକ ଡେଭଲପମେଣ୍ଟ ହେଉଛି, ଏ ଜାଗାକୁ ଯଦି ଡେଭଲପମେଣ୍ଟ ସେମିତି କରାଯିବ ଲୋକ କାହିଁ ଆସିବେନି, ଲୋକ ନିଶ୍ଚୟ ଆସିବେ ଏ ଜାଗା ଉପରକୁ। ବର୍ଷା ଦିନ ତ ଅସୁବିଧା ଭାରି ହେଉଛି, ଏବେ ଏଇ କାମ ହେଇଥିଲା, ଭିତରେ କାମ ହେଇଥିଲା, ତଥାପି ପାଣି ସିଏ ମାନେ ଲିକ୍ କରୁଛି ଚାରିପାଖରୁ, ଯାହାଫଳରେ ଠାକୁର ବି ଉଦା ହେଇଯାଉଛନ୍ତି। ଏମିତି କିଛି ରହିଛି, ଆହୁରି କାମ ହେବା ଦରକାର, ସେଗୁଡ଼ାକ କିଛି ପାଚେରୀ ଫାଚେରୀ ଭଗ୍ନ ଅବସ୍ଥାରେ ପଡ଼ିଛି, ଏଗୁଡ଼ାକ ବି କିଛି ହେବା ଦରକାର। ପାଚେରୀ ଗୁଡ଼ାକ ପେଟ ପାଟଣା କଥା, ଇଏ ଅସୁବିଧା ହେଉଛି, ଲୋକମାନେ ସିନା ସମାଗମ ହେଲେ ଆମେ କିଛି ପାଇବୁ, ବର୍ତ୍ତମାନ ସେସବୁ କିଛି କମିଯାଇଛି। ଏବେ ଗୁମ୍ଫା ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି। ରାଜଧାନୀରେ ଅନେକ ଧର୍ମାନୁଷ୍ଠାନ ଏବଂ ପର୍ଯ୍ୟଟନ ସ୍ଥଳୀକୁ ସୌନ୍ଦର୍ଯ୍ୟକରଣ କରାଯାଉଥିବା ବେଳେ ଏହା ପ୍ରତି ସରକାର କାହିଁକି ଅବହେଳା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଡ୍ରେନେଜ୍ ବ୍ୟବସ୍ଥା ଓ ଲାଇଟ୍ ନଥିବାରୁ ଏଠାରେ ପାଣି ଜମୁଛି, ଫଳରେ ଭକ୍ତ ଆସିବାକୁ ଏଠାକୁ ଭୟ କରୁଛନ୍ତି। ଅସାମାଜିକ ଲୋକଙ୍କ ଜବରଦଖଲ ମଧ୍ୟ ଏଠି ବଢ଼ିବାରେ ଲାଗିଲାଣି। ସେପଟେ ଏ ପଥର ବେଶ ପୁରୁଣା ଓ ଏହାକୁ ସଂରକ୍ଷିତ କରି ରଖିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ବୋଲି କହିଛନ୍ତି ଆର୍କିଟେକ୍ଟ ବିଭାଗର ଛାତ୍ରୀ ଏଲିସା। ବର୍ଷା ଦିନେ ଆମର ଏ ଗୁମ୍ଫାରେ ପ୍ରାୟ ପାଣି ଗଳୁଛି ଭିତରକୁ, ଏହାର ଆଉ ଟିକିଏ ଉନ୍ନତି, ଗୁମ୍ଫାର ବହୁଳ ଉନ୍ନତି ହେଲେ ଚାରିପାଖ ଉନ୍ନତି ହୁଅନ୍ତା। ତାପରେ ପାଣି ଅଧିକ ବର୍ଷା ଯଦି ହେଇଗଲା କୁଆଡ଼େ, ଏଠି ଡ୍ରେନେଜ୍ ଆଉ ଏସବୁ ବ୍ୟବସ୍ଥା ନାହିଁ। ଏଇ ପ୍ୟାଚ୍ଟାରେ ଜେନେରାଲ ଘରମାନଙ୍କ ପ୍ରତି ଡ୍ରେନେଜ୍ ନାହିଁ କି ଗୁମ୍ଫାରୁ ପାଣିଟା କୁଆଡ଼େ ନିଷ୍କାସନ ହେବା ପାଇଁ ଆମର ବାଟ ନାହିଁ, ତେଣୁ ଡ୍ରେନେଜ୍ ବ୍ୟବସ୍ଥା ସହିତ କେମିତି ପାଣି ନ ଗଳିବ, ପାଣି ନ ଜମିବ, ସେଇ ବନ୍ଦୋବସ୍ତ ସରକାର ପଦକ୍ଷେପ ନେଲେ ଭଲ ହେଇପାରନ୍ତା। ମୁଁ ଯେହେତୁ ଏଇଠି ଛୋଟବେଳୁ ବଢ଼ି ଆସିଛି, ମୁଁ ଦେଖିଛି ଏଇଠି ବହୁତ ପ୍ରକାରର ମାନେ ପୁଅ ପିଲାମାନେ ଆସି ଗୁଣ୍ଡଗର୍ଦି କରନ୍ତି, ତ ମୁଁ ଚାହୁଁଛି ଯେହେତୁ ଏଇଟା ଗୋଟେ ପବିତ୍ର ସ୍ଥଳୀ ତ ଏସବୁ ବନ୍ଦ ହଉ, ଭଲ ସିକ୍ୟୁରିଟି ମିଳୁ, ଏଇଠି ଭଲ ଡ୍ରେନେଜ୍ ସିଷ୍ଟମ୍ ହଉ। ବର୍ଷା ଦିନେ ଆପଣ ଆସିବେ ଦେଖ କେତେ ଶିଉଳି ହେଇଯାଇଛି, ପାଣି ବି ଫୁଲ୍ ହେଇଯାଏ, ଏସବୁ ଜାଗାରେ ପଶି ହୁଏନି। ଆଉ ଆମର ଏଠି ଲାଇଟିଂ ସିଷ୍ଟମ୍ ଜମା ନାହିଁ ଯେହେତୁ, ଆଉ ସ୍ତ୍ରୀ ଲୋକମାନେ ଡରନ୍ତି ରାତିରେ, ରାତି ହେଲେ ଏପଟକୁ ଆସିକି ଦର୍ଶନ କରିବାକୁ, ତ ଲାଇଟିଂ ସିଷ୍ଟମ୍ ଏଇ ଜାଗାରେ ଆମର ଭଲ ହଉ। ଆଉ ମୋର ଆର୍କିଟେକ୍ଚର ହିସାବରେ ଏହା ଭାବିବି କି ଭିତର ମୂର୍ତ୍ତି ଗୁଡ଼ା ହେଉଛନ୍ତି ଅମୂଲ୍ୟ, ଆଉ ସେମାନଙ୍କର ରିଷ୍ଟୋରେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଥରେ ସେଗୁଡ଼ା ନଷ୍ଟ ହେଇଗଲେ ଆମ ପର ପିଢ଼ିମାନେ ସେଗୁଡ଼ାକୁ ଆଉ ଦେଖିପାରିବେନି। ତ ମୁଁ ଚାହିଁବି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବାକୁ ଚାହିଁବି କି ସେମାନେ ସେ ମୂର୍ତ୍ତିକୁ ରିଷ୍ଟୋର କରନ୍ତୁ, ତାକି ଆମର ପର ପିଢ଼ିମାନେ ଏଇ ପବିତ୍ର ସ୍ଥଳୀକୁ ଆସିକି ମନ ଖୁସି କରିପାରନ୍ତୁ। ରାଜଧାନୀର ପୁରୁଣା ଗୁମ୍ଫା ପଞ୍ଚୁପାଣ୍ଡବ ଏବେ ଅବହେଳିତ ଅବସ୍ଥାରେ, ବର୍ଷା ହେଲେ ପଶୁଛି ଆଣ୍ଠିଏ ପାଣି, ନା ଅଛି ଡ୍ରେନେଜ୍ ବ୍ୟବସ୍ଥା, ନା ଅଛି ଆଲୋକୀକରଣର ସ୍ୱତନ୍ତ୍ର ବ୍ୟବସ୍ଥା। ଐତିହ୍ୟସ୍ଥଳୀକୁ କାହିଁକି ଅଣଦେଖା କରୁଛନ୍ତି ରାଜ୍ୟ ସରକାର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।